ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବି, କାରଣ ଆପଣ ସମସ୍ତଙ୍କର ବିଶ୍ୱାସ ଭକ୍ତି ଜିତିଛି ଏଥିରେ। ଆଜି ଜଣେ ଭଉଣୀ ମେସେଜ କରିଥିଲେ, ତାଙ୍କ ନାଁ ହେଉଛି ଶୁଭ, ଆଉ ତାଙ୍କ ମାଆଙ୍କର ନା ବେକ ବିନ୍ଧା ହେଉଥିଲା, ଆଉ ବାବାଙ୍କ ନାଁରେ ପାଣି ପିଇଲେ କମିଗଲା, ଆଉ ହାର୍ଟ ମାନେ ଅପରେସନ୍ ବି ହେଇଥିଲା, ସେ ବି ଭଲରେ ଭଲରେ ସବୁ ହେଇଯାଇଛି। ଆଉ ଜଣେ ଭଉଣୀ ସୋନାଲିସା, ସେ ମେସେଜ୍ କରିଥିଲେ ତାଙ୍କର ଭୋକାଲ ଇନଫେକ୍ସନ୍ ହେଇଥିଲା, ତ ସିଏ ବି ବାବାଙ୍କ ଦୟା ତାଙ୍କର ଦେହ ଭଲ ହେଇଗଲା। ଆଉ ଜଣେ ମିନତି ବୋଲି ଭଉଣୀ ମେସେଜ୍ କରିଥିଲେ, ତାଙ୍କର ସ୍କିନ୍ ପ୍ରୋବ୍ଲେମ୍ ଥିଲା ଆଉ ଥଣ୍ଡା ଥିଲା, ବାବାଙ୍କ ଦୟା ଆଶୀର୍ବାଦ ଆଉ ତାଙ୍କ ଭକ୍ତି, ସିଏ ବି ଭଲ ହେଇଗଲା। ତ ବାବାଙ୍କ ଉପରେ ଭକ୍ତି ରଖନ୍ତୁ, ବିଶ୍ୱାସ ରଖନ୍ତୁ, ବାବା ନିଶ୍ଚିନ୍ତ ଆରାମ ଦେବେ। ଆଉ ଜଣେ ଭାଇ ମେସେଜ୍ କରିଥିଲେ, ସେ ଅଳ୍ପ ଦିନ ହେଲାଣି ପିଇଛନ୍ତି, ତା'ର ଅଳ୍ପ କମିଛି, ତ ମୁଁ ସେଟା ସେୟାର୍ କରିବିନି, କାରଣ ମୁଁ ତାଙ୍କୁ କହିଲି ନାହିଁ ତୁମେ 11 ଦିନ କମ୍ପ୍ଲିଟ୍ କରିଦିଅ, ତା'ପରେ ମୁଁ ସେୟାର୍ କରିବି। ବାବା ବହୁତ ଦୟାବାନ, ଖାଲି ଆପଣ ବିଶ୍ୱାସ ଭକ୍ତିରେ ଆପଣଙ୍କ ଅସୁବିଧା କୁହନ୍ତୁ, ଖାଲି ଯେ ଦେହ ଭଲ ହେବ ସେ କଥା ନୁହଁ, ଆପଣ ତାଙ୍କ ଫଟୋ ଆଣି ପୂଜା କରନ୍ତୁ, ଆଉ ଓଁ ବାଗେଶ୍ୱରୀ ନାମ ଡେଲି ଜପ କରନ୍ତୁ 5 ଥର ଲେଖାଏଁ, ଥରେ ହନୁମାନ ଚାଳିଶା ପଢ଼ନ୍ତୁ, ତ ଆପଣ ନିଜେ ଦେଖିବେ ମୋ ଘର ମାସକ ପୂର୍ବରୁ କ'ଣ ଥିଲା, ଏବେ ମାସକ ପରେ କ'ଣ ଅଛି। ଜୟ ମା ସାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର, ଜୟ ମା ସାରଳା, ଜୟ ବାଗେଶ୍ୱର ବାଲାଜୀ। ସୁଜାତା ମେସେଜ୍ କରିଥିଲେ, ତାଙ୍କ ଝିଅ 7 ମାସର, ତାକୁ କ'ଣ ଦେହ ଖରାପ ଥିଲା, ଥଣ୍ଡା ହେଇଥିଲା, ତ ସିଏ ବାବାଙ୍କ ନାଁରେ ପାଣି ଦେଲେ, ଆଉ ଗୋଟେ ଦିନରେ ସେ ଫରକ ପଡ଼ିଲା, ତାଙ୍କ ଝିଅ ଗୋଟେ ଦିନ 2 ଦିନରେ ତାଙ୍କ ଝିଅ ଦେହ ଭଲ ହେଲା। ଆଉ ଜଣେ ମେସେଜ୍ କରିଥିଲେ ରୋଜାଲିନ, ତାଙ୍କର ଛାତି ପେନ୍ ହେଉଥିଲା, ଆଉ ସିଏ ବାବାଙ୍କ ନାଁରେ ପାଣି ପିଇଲେ ତାଙ୍କର ବି ଛାତି ପେନ୍ ଭଲ ହେଇଯାଇଛି। ଆଉ ଜଣେ ମେସେଜ୍ କରିଥିଲେ ବାରିଶ, ପ୍ରତି ବର୍ଷା ତାଙ୍କ ନାଁ, ତାଙ୍କର ବି ଦେହ ଖରାପ ଥିଲା ଆଉ ତାଙ୍କ ଦେହ ବି ଭଲ ହେଇଗଲା। ସବୁ ମୋ ବାଲାଜୀ ବାବାଙ୍କ ଦୟା ଆଉ ମୋ ସାରଳା ମା ଆଶୀର୍ବାଦ। ବାବା ବହୁତ ଦୟାବାନ, ତ ଆମର ଯାହା ବି ହେଉଛି ବାବାଙ୍କୁ ମାଗିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ହେବ। ଆଉ ଜଣେ ଭାଇ ମେସେଜ୍ କରିଥିଲେ, ତାଙ୍କ ମାମାଙ୍କର ଆଣ୍ଠୁ 9 ଦିନ ହେଲାଣି ପାଣି ପିଇଛନ୍ତି, କମିଛି, ମାନେ ବାବା ଏତେ ଦୟାବାନ, ମୁଁ କ'ଣ କହିବି ବାବାଙ୍କୁ, ବାବା ଏତେ କୃପା କରନ୍ତି ନା, କେବଳ ଆମ ଭକ୍ତି ଆଉ ବିଶ୍ୱାସ ପାଇଁ, ଆଉ କିଛି ବି ନୁହଁ। ମୁଁ ସବୁ ମେସେଜ୍ ସେୟାର୍ କରିଦେବି, ଏଥିଲାଗି ମୁଁ ସେୟାର୍ କରୁଛି, ଆପଣଙ୍କର ବିଶ୍ୱାସ ହେଉ, ମୋ ବାବାଙ୍କ ଉପରେ ବିଶ୍ୱାସ ହେଉ, ତାଙ୍କର ନାଁ ସେମିତି ଜୟ ଜୟକାର ହେଉଥାଉ। ଜୟ ଶ୍ରୀରାମ, ଜୟ ବାଗେଶ୍ୱର ବାଲାଜୀ, ଜୟ ମା ସାରଳା। ସମସ୍ତେ ଖୁସିରେ ଆଉ ଶାନ୍ତିରେ ରଖନ୍ତୁ।